ଆମ ଚିକେନ୍ ରେଡ଼ି ହେଇଛି। ବୋଉ ବର୍ତ୍ତମାନ ଚିକେନ୍ଟାକୁ ମ୍ୟାରିନେଟ୍ କରିବେ ଆଉ ପୂଜା ଏଠି ତାଙ୍କର ମସଲାଟାକୁ ଗ୍ରାଇଣ୍ଡିଂ କରିବେ। ଭାଜା ଚାଲିଛି। ଆଳୁ ଭାଜା ସରିଲା ପରେ ଆଳୁ ଭାଜା ସରିଲା ସବୁ ପୂଜା ମସଲା ଭଜା ଭଲ ଲାଗେ ଟ୍ରାଏ କର ଟିକେ। ତ ଯେମିତି ଆପଣମାନେ ଦେଖିପାରୁଥିବେ ଆଜି ଆମ ଘରେ ବିରିୟାନୀ ହେଉଛି। ଆଉ ପୂଜା ଆଉ ବୋଉ ବସିକି ବିରିୟାନୀ ମସଲା ଛୋଡ଼ୁଛନ୍ତି। ମସଲା ରେଡ଼ି ହେଇସାରିଲା ପରେ ବିରିୟାନୀ ଷ୍ଟାର୍ଟ ହେବ। ଆଉ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦେଖେଇବି ବିରିୟାନୀ କେମିତି ଟେଷ୍ଟି ବିରିୟାନୀ ଆଜି ହେଉଛି। ଦୁଇ ଜଣ ମିଶିକି ବନାଉଛନ୍ତି ପୁରା ଟେଷ୍ଟ ବିରିୟାନୀ ଏକଦମ। ତମେ ଟିକେ ପଚାରିଦେବା ଯେ କ'ଣ କ'ଣ ମାନେ ମସଲା ୟୁଜ୍ ହେଉଛି ବିରିୟାନୀରେ। ବୋଉ କି ମସଲା ୟୁଜ୍ ହେଉଛି କୁହ? ହଁ ଆଉ ଗୋଟା ମସଲା କାହିଁ? ହଁ ଆଉ ଗୋଟା ମସଲା ଦିଆଯିବ, ତେଜପତ୍ର ଦିଆଯିବ, ବିରିୟାନୀ ମସଲା, ଚିକେନ ମସଲା, ଆଉ ଏସବୁ ମସଲା ଦିଆଯିବ। ଆଉ କିଛି ସ୍ପେଶାଲ ମସଲା ଯେଉଁଟାକି ବିରିୟାନୀକୁ ଟେଷ୍ଟି ବନେଇବ ସେଇଭଳିଆ କିଛି ମସଲା ଦିଆଯିବ। ଆଉ ଆଉ ଯେମିତିକି ବହୁତ ୟୁଟ୍ୟୁବରେ ଦେଖାଯାଏ କି ପୁଦିନା ପତ୍ର ଦିଆଯାଏ, ସେମିତି ପୁଦିନା ପତ୍ର ଦିଆଯିବ। ଆଉ ଜାଇଫଳ ଗୋଟା ମସଲା ଭିତରେ ସେ ପଳେଇବ। ଆଚ୍ଛା, ତାହେଲେ କମ୍ପ୍ଲିଟ୍ ବିରିୟାନୀ ମସଲା ଆମ ଘରେ ଅଛି ଆଜି। ତ ଦେଖିବ ବିରିୟାନୀଟା ଏକଦମ ଟେଷ୍ଟି ହେବା ଦରକାର ପୁରା ଆଜି। ଆଉ ଯଦି ଆଜି ବିରିୟାନୀ ଟେଷ୍ଟି ନ ହେଇଛି ତ ଆଉ ବିରିୟାନୀ ଘରେ ହେବ ତ ଏଠି ତାପରେ ମସଲା ଆଉ ଚିକେନର ପ୍ରି ପ୍ରିପାରେସନ୍ ହେଇଯିବ। ବୋଉ ବର୍ତ୍ତମାନ ଚିକେନଟାକୁ ମ୍ୟାରିନେଟ୍ କରିବେ। ବୋଉ ଚିକେନଟାକୁ ମ୍ୟାରିନେଟ୍ କଲେ କି ହେବ? ହଳଦୀ ସବୁ ତାର ମ୍ୟାରିନେଟ୍ ପାଇଁ ଯେତିକି ଜିନିଷ ଦରକାର ବୋଉ ସବୁଗୁଡ଼ା ପକାଇ ଦେଉଛନ୍ତି। ହଁ, ଲୁଣ, ଦହି ଦେଇକି ଚିକେନଟାକୁ ତାକୁ 15 ମିନିଟ୍ ରଖିଦେବା ନା? ନା ଆକ୍ଚୁଆଲି ବୋଉ ବି ବହୁତ ଭଲ ବିରିୟାନୀ ବନାନ୍ତି ଆଉ ମାନେ ପୂଜା ବି ବହୁତ ଭଲ ବିରିୟାନୀ ବନାନ୍ତି। ତ ଦୁଇ ଜଣ ଆଜି ମିଶିକି ବନାଉଛନ୍ତି ତ ବହୁତ ଭଲ ଭଲ ମିଶିକି ଡ୍ୟାମେଜ୍ ନ ହେଇଯାଉ, ଆହୁରି ବେଶୀ ଭଲ ହଉ। ଏଇଟା ମ୍ୟାରିନେଟ୍ ହେଇକି ରହିଲା। ତାପରେ ବର୍ତ୍ତମାନ ପୂଜା ଏଇଠି ତାଙ୍କର ଅଲରେଡ଼ି ମସଲା ସବୁ ରେଡ଼ି କରିସାରିଲେଣି। ଏଇଟା କିଟା କରୁଛୁ? ବିଲାତି ନା? ସେ ତ ପାଣି ଥିଲା ଖାଇଦେଲ ବୋଧେ ସେ କରି ଛୋଟ ଛୋଟ କାହିଁ କରୁଛୁ? ବର୍ତ୍ତମାନ ଏଠି ଆଳୁ ବୋଉ ଆଉ ପୂଜା ଦୁଇ ଜଣ ଯାକ ମାନେ ପୁରା ଆରେଞ୍ଜମେଣ୍ଟ ଲାଗିଛନ୍ତି। ପୂଜା ରୋଷେଇ କରୁଛନ୍ତି, ବୋଉ ସବୁ ମସଲା ରେଡ଼ି କରି ଦେଉଛନ୍ତି। ଭଜା ଚାଲିଛି। ଆଳୁ ଭଜା ସରିଲା ପରେ କି ସବୁ ପୂଜା ମସଲା ଭଜା ହେବ। ଆଚ୍ଛା ହଉ, ମୁଁ ଆପଣଙ୍କୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବି ଆଜି ସ୍ପେଶାଲ୍ ବିରିୟାନୀ ଦମ୍ ବିରିୟାନୀ ଯେଉଁଟା କୁହାଯାଉଛି ସେଇଟା କେମିତି ହେଉଛି ଆଜି। ଏଠି ମୋ ଜେଜେମା ବସିକି ସୁପରଭାଇଜ୍ କରୁଛନ୍ତି କେମିତି ରୋଷେଇ ଚାଲିଛି, କାହିଁକିନା ଇଏ ହେଉଛନ୍ତି ବିରିୟାନୀର ବହୁତ ବଡ଼ କୁକ୍। ମାନେ 1954 ମସିହାରୁ ସେ ବିରିୟାନୀ ବନେଇ ଆସୁଛନ୍ତି। ତ ଫାଇନାଲି ଆଜି ସେ ସୁପରଭାଇଜ୍ କରୁଛନ୍ତି, ଦେଖୁଛନ୍ତି ମାନେ ଶାଶୁ ବୋହୂ କେମିତି ବିରିୟାନୀ ବନାଉଛନ୍ତି ନା କଣ? ତ ସୁପରଭାଇଜ୍ କରୁଛ ତ? ବୋଉ ଆଉ ପୂଜା ଦୁଇ ଜଣ ଯାକ ମାନେ ପୁରା ଆରେଞ୍ଜମେଣ୍ଟ ଲାଗିଛନ୍ତି। ପୂଜା ରୋଷେଇ କରୁଛନ୍ତି, ବୋଉ ସବୁ ମସଲା ରେଡ଼ି କରି ଦେଉଛନ୍ତି। ତ ମୁଁ ଟିକେ ଯାଇ ଫ୍ରେଶ୍ ହେଇଯାଏ ଆଗେ। ଫ୍ରେଶ୍ ହେଇଗଲା ପରେ ଖାଇବା ପାଇଁ ରେଡ଼ି ହେଇଯିବା। ଏଠି ମାଆ ତାଙ୍କ ରୁମ୍ରେ ଅଛନ୍ତି। ମାଆ ତ ବିରିୟାନୀ ଖାଇବ ନା ଆଜି? ବିରିୟାନୀ ଖାଇବ? ତମେ ବୋଇଲ ମାଂସ ଖାଉନି? ଆଉ ବିରିୟାନୀଟା କ'ଣ ମଟନ୍ ହେଉଛି? ବିରିୟାନୀ ଖାଇବ ମାନେ ମାଂସ ଖାଇବନି, ଖାଲି ବିରିୟାନୀ ଚାଉଳଟା ଖାଇବ? ଯାଅ, ଯେତେ କଷ୍ଟମର ବଢ଼ିବେ ସେତେ ଖାଇବା ପାଇଁ ଖୁସି ଲାଗିବ। ତ ମସଲା ପ୍ରିପାରେସନ୍ ଚାଲିଛି ଏଇଠି। ମସଲାଟା ଦେଖିଦେବା। ବା, ମସଲାଟା ଦେଖାହେଉଛି ବହୁତ ବଢ଼ିଆ, ଟେଷ୍ଟ କଲେ ଜଣାପଡ଼ିବ। ବଟ୍ କଞ୍ଚା ମସଲା ଟେଷ୍ଟ କରିହେବନି, ହେଇସାରୁ ତାପରେ ଖାଇବା। ଟେଷ୍ଟ ମାନେ କ'ଣଟା ଲୁଣ ହେଇଛି ନା ନାଇଁ? ମସଲାଟା ବର୍ତ୍ତମାନ ଏ କ୍ଲାସ୍ ଲାଗୁଛି, ବଟ୍ ବିରିୟାନୀ ମସଲାଟା ମାନେ ତା ସହିତ ମ୍ୟାଚ୍ କରୁଛି କି ନା ସେଟା ବିରିୟାନୀଟା ଖାଇଲା ପରେ ଜଣାପଡ଼ିବ। ତ ସେଥିପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ଫାଇନାଲ୍ ଦେଖେଇବି ଆପଣଙ୍କୁ ଟେଷ୍ଟ କେମିତି ଆଜି ବିରିୟାନୀ ହେଉଛି। ତ ଫାଇନାଲ୍ ଏବେ ଟାଇମ୍ ଆସିଯାଇଛି ମେନ୍ ଜିନିଷର। ମସଲା ହେଇଗଲା, ମାଂସ ବି ପଡ଼ିଗଲା ମସଲାରେ। ବା, ମାଂସ ସହିତ ମସଲାଟା ଠିକ୍ସେ ମିଶିଗଲେ ଟେଷ୍ଟଟା ବେଶୀ କ୍ୱାଲିଟି ଲାଗିବ। ଏପଟେ ବୋଉ ତାଙ୍କର ବାବା ପାଇଁ ଖାଇବା ବନାଉଛନ୍ତି। ବୋଉ କିସ ବନେଇବା ବାବା ପାଇଁ? ରୁଟି ନା? ବାବା ବିରିୟାନୀ ଖାଇବେନି, ତାଙ୍କର ଖାଲି ଚିକେନ୍ କଷା ଆଉ ରୁଟି ହେବ। ତ ଏଇ ଯେଉଁ ଚିକେନ୍ କଷା ହେଉଛି ଏଇଠି ଅଧା ଚିକେନ୍ ଖୋଲି ଦିଆଯିବ ବାବା ପାଇଁ, ମାନେ ସେ ତାଙ୍କର ରୁଟି ଖାଇବେ। ଆଉ ବାକି ଚିକେନ୍କୁ ରାଇସ୍ ସହିତ ପକାଇକି ତାକୁ ଦମ୍ ଦିଆଯିବ, ନାଇଁ କି? ପୂଜା ବର୍ତ୍ତମାନ ଶୁଙ୍ଘୁଛନ୍ତି କି ସ୍ମେଲ୍ଟା ଠିକ୍ସେ ଆସୁଛି କି ନାହିଁ ମସଲାର?
जदि छुआ मसलार स्मेल ठीक से आसनी ना तुम शुभुच ना कौन तो सरला मुझे बेलू बास्ना पाइली मत किसी बास्ना ही होनी माने बास्ना सहित मो नाकटा एक्वेंटेड होलानी किसी नुआ बास्ना आसले जना पड़ो बिरियानी केते बटे गला कंट्रोल कैसे लगे बिरियानी भाई आउ अधघंटे बापा आउ अध घंटे तो भोक लगने पड़ जो स्कूल ले किसी खाई भी नहीं बहुत रुटी बनाऊँ तो बो ये इंडक्शन में बसई देले राइस पे बो इंडक्शन कहीं बसैल गैस बसैल अच्छा गैस रुटी कर तो मसला कषा चलचे चिकेन आउ मसला एपटे बो बसई राइस तो दीटा जाक अधा अधा होगला दीटा जाक मिसेकी दम दिज्व ना कि पूजा बस हाँ बिरियानी स्टार्ट है पाखु सब जिन तो मुझे स्टेप बाय स्टेप कही दूसरी तो तुम कम कर तुम पलि आस भिड बना मुझे बिरियानी कर दूसरी बोर्ड खाइब तुम्हें अरे भल लगे वो तुम ट्राए कर टे तो बाबा सुपरवाइज करके पड़े जे केते अमाउंट रही क्या सब जिन आते टेस्ट होती कौन नहीं बाबा खाइबाटा को लेट करा बाबा कहले गुरुत्व दिया तुम खाइबा तो बो जेहेतु बिरियानी खाइबे तो अलग चिकेन खोल दिया बहुत माने चिकेन सहित किस खाइब मुड़ी ना पखाड़ बहुत चिकेन सहित मुड़ी की पखाड़ खाइबे आ बाबा चिकेन कषा सहित रुटी आ बिरियानी हूँ केवल पूजार मोर चाउल भी बेसी पकई दी आउ काली गोटे बिरियानी रही गले सकाल सकाल खाई देकी आराम से शांति एकदम स्कूल पढ़ी स्कूल काम पूरा एकदम स्पीड रहो लेग पीस टाइप खाईदेवी ना तो बर्तन सब खुला हो राइस सहित मिसईकी पूरा सील कर तो बर्तमान चिकेन गुड़ा भी साइज करके लगे हो चिकेन गुड़ा भी साइज कर रखी जागला बर्तमान ये राइस पकई दिया तो यहाँ बिरियानी कलर पे दिगला कहीं फूड कलर यूज हुए जेहेतु फूड कलर बहुत सारा केमिकल्स रोचे तो फाइनली बिरियानी दम दे दिया अभी मजा आएगा ना भिड़ो तो फाइनली बिरियानी प्रिपेरेसन लास्ट फेज आसी बर्तमान बिरियानी को जमती आप देखिपे दम देकी बिरियानी को पूरा सील कर एकदम बसी दिखाई जमती टिके भी यार बाहर बने तो फाइनली बिरियानी रेडी है बर्तमान खोल वाओ उड़ा सीटा वाओ तो फाइनली बिरियानी रेडी है ये बाबा खाया बड़ा है सीढ़ी माँ बस खाऊँ और सीढ़ी बहुत खाइबे और मो सीट छे मुझे बसिकी बिरियानी खाइबे।